ଝିଅ ଦେଖା ଚାଲିଛି, ଭାଇ ପାଇଁ ଖୋଜୁ ଖୋଜୁ ଏବେ ଆଉ ଜଣେ ଭାଇ ଆସିଛନ୍ତି ଆମର ଧରମ ଭାଇ। ମୋ ଭାଇ ନାଁ ହେଲା ଅନୁଭବ ମହାନ୍ତି, ତାଙ୍କ ନାଁ ହେଲା ବୁଦ୍ଧିଆଦିତ୍ୟ ମହାନ୍ତି। ସେଇ ମହାନ୍ତି ଘରର ଆମେ ସବୁ ବିଲଙ୍ଗସ୍ କରୁଛୁ। ଆଉ ଭାଇ ପାଇଁ ଗୋଟେ ବୁଦ୍ଧିଆଦିତ୍ୟ ଭାଇ ପାଇଁ ବି ଗୋଟେ ଝିଅ ଦେଖା ଚଲେଇଛି, ଗୋଟେ ଗୁଳିରେ ଦୁଇଟା ଶିକାର କରିବି ବୋଲି ଭାବିଛି, କିନ୍ତୁ ଗୁଳି ଏପର୍ଯ୍ୟନ୍ତ କେଉଁଠି ବାଜିନି, କାରଣ ମାନେ ବାହାଘର କେଉଁଠି ହେଇପାରିନି, ଖୋଜି ପାରୁନି। ଭାଇ ମୋର ଅନୁଭବ ଭାଇ, ସେଇ ମୋତେ ଚିହ୍ନା ପରିଚୟ କରିଥିଲେ ବୁଦ୍ଧିଆଦିତ୍ୟ ଭାଇଙ୍କ ସହିତ, ଆଉ ସିଏ ମୋର ଧରମ ଭାଇ ହେଇଯାଇଛନ୍ତି, ରାକ୍ଷୀ ହରିକା ବାନ୍ଧେ। ଆଉ ଭାଇ କହିଛନ୍ତି ଏବେ ଗୋଟେ, ଆଉ ତୁ ତୋ ଭାଇ ପାଇଁ ଝିଅ ଖୋଜୁଛୁ, ମୋ ପାଇଁ ଗୋଟେ ଖୋଜି ଦେଉନୁ। ଆଉ ବୁଦ୍ଧିଆଦିତ୍ୟ ଭାଇ କହିଛନ୍ତି, ଆଉ ଖୋଜୁଛି କେଉଁଠି ଗୋଟେ କ'ଣ ମିଳିଲେ ନେଇ ଆସି ଦେଇଦେବି। ଆଉ ଭାଇ ତ ଗୋଟେ ସିରିଏଲ୍ ଆମର ଶୋ କରିଥିଲେ ସାଧବ ବୋଉ, ମୁଁ ସେଇ କଥା ବୁଦ୍ଧିଆଦିତ୍ୟ ଭାଇକି କହିଲି ଯେ ସାଧବ ବୋହୂ କରୁ କରୁ ସୋ ନିଜ ଘରକୁ ଗୋଟେ ସାଧବ ବୋହୂ ଆଣିପାରିଲେନି, ଆଉ ସେଇ ଚକ୍କରରେ ସାଧବ ବୋହୂ ମିଳିଲେନି। ଭାବୁଛି ଭାଇର ମାଇଣ୍ଡ ସେଇଠୁ ଡାଇଭର୍ଟ ହେଇଯାଇଛି, ସେଇ ସବୁ ସାଧବ ବୋହୂ ଆସିକି ତାଙ୍କ ସବୁ ରୂପ ବେକ ଆଉ ତାଙ୍କ ସବୁ କଥାବାର୍ତ୍ତା ଶୁଣି ଭାଇ ଡରିଯାଇଛି, ମୋତେ ଆଉ ବାହା ହେଉନି, ଆଉ ଡରିଯାଇଛି। ସେଇଦିନଟା ଆଉ ସୋ କାହିଁ ଆସୁନି, ଭାଇର ବନ୍ଦ ହେଇଯାଇଛି ପୁରା ଟୋଟାଲି, କେଉଁଠି ଖୋଜିଲେ ବି ଆଉ ସୋ ମିଳୁନି। ଭାଇ ବି ଡରିଯାଇଛି ବାହା ହେଉନି, କହୁଛି ତାଙ୍କର ଯେଉଁ ରୂପ ଦେଖି ମୁଁ ବି ସେଇ ଗୋଟେ ଆଣିଲେ ସେ ବି ସେମିତି ଗୋଟେ ରୂପ ଦେଖିବେ ବୋଲି ଡରିଯାଇଛି। ଆଉ ଆପଣଙ୍କୁ ଲାଗୁନି ଯଦି ଆଜି ବି ସେଇ ସବୁ ଚାଲୁଥାନ୍ତା, ଆପଣଙ୍କ ବେକ ଖାଲି ପଡ଼ିଛି, ମଥା, ଇଏ କାନ, ନାକ, ଯେତେବେଳେ ବାହା ହେଇନଥିଲେ ସାଧବ ବୋଉ ସୋଟା ଚାଲିଥିଲା, କିନ୍ତୁ ବାହା ହେଇସାରିଲା ପରେ ହଠାତ୍ ସାଧବ ବୋଉ ବନ୍ଦ ହେଇଗଲା। ବୁଧ ଭାଇ ମୋର, ମୁଁ ଭାବିଥିଲି ବୁଧ ଭାଇ ଯେହେତୁ ସେ ସୋରେ ଅଛି, ମୁଁ ଯେହେତୁ ଗୋଟେ ଚିହ୍ନା ପରିଚୟ ଭଉଣୀ, ଭାବିଥିଲି ସେଇ ବାହାଘର ପରେ ସେ ସୋକୁ ଯାଇକି ବୁଧ ଭାଇକି ମୋର ଟିକେ କହିପଛିକି ମିଛ ଆନ୍ସର ଦେଲେ ଠିକ୍ କରିକିନି, ସେ ଭାଇଟା ଆନ୍ସର କହିଦେଇଥାନ୍ତା ଆଗରୁ, ମୁଁ ଠିକ୍ଠାକ୍ କହିଦେଇଥାନ୍ତି। ଏବେ ଯେଉଁ ବେକଟା ଆଜ୍ଞା ଖାଲି ପଡ଼ିଛି ଥାଆନ୍ତା କି, ଏଡ଼ିକି ମୋଟା ବିଷୟ, ଏଡ଼ିକି ମୋଟାରେ ଗୋଟେ ହାର ପକେଇଥାନ୍ତି, କହିଥାନ୍ତେ ଭଉଣୀ ଗୋଟା କ'ଣ ହବ ଆଜ୍ଞା। ଭାଇ ତ ସୋ ବନ୍ଦ କରିଥିଲା ବୁଧ ଭାଇ ମୋର, ଆଉ କ'ଣ କହିବି ଭାଇ। ବେକ କଥା ତ ଛାଡ଼, କାନଫୁଲ ଏଡ଼େ ଏଡ଼େ ଲଗେଇଥାନ୍ତି, ଲୋକମାନେ ଦେଖିକି ଟେରା ହେଇଯାଇଥାନ୍ତି ଏମିତି। ଆଉ ନାକଫୁଲ ତ ଏଡ଼େ ବଡ଼ ଦୁଇଟା ନାକ ଫୁଟେଇ ଦେଇଥାନ୍ତି, ଆଜି ଗୋଟାଏ ଫୁଟେଇଛି ଦୁଇଟା ଫୁଟେଇ ଦେଇଥାନ୍ତି, ଏଡ଼େ ଏଡ଼େ ନାକଫୁଲ ଦୁଇଟା ଏଡ଼େ ଏଇ ଯାଙ୍କେ ଯେମିତି ପଡ଼ିଥାନ୍ତା, ନାକଫୁଲ ନେଇଥାନ୍ତି, ମଥା ମାନେ ନେଇଥାନ୍ତି। ଆଜ୍ଞା ମୋ ପାଖରେ କିଛି ନାହିଁ, ଆରେ ବାହା ହେଇଥିଲି, ମୁଁ କହିଲି ଶୀଘ୍ର ବାହା ହେଇଗଲି, ଶୀଘ୍ର ବାହା ହେଇଗଲି, ମୁଁ କହିଲି ମୋ ଧରମ ଭାଇର ବୁଧ ଭାଇର ଆମର ସାଧବ ସିନ୍ଟା ଚାଲିଛି, ଶୀଘ୍ର ବାହା ହେଇଗଲେ ସେ ସୋକୁ ମୁଁ ଯାଇ ପାର୍ଟିସିପେଟ୍ କରିବି, କାହିଁକିନା ଅଭିଆରେ ଝିଅ ଯାଇପାରିବେନି, ମୁଁ ବାହା ହେଇଗଲି କ'ଣ ହବ। ସେ ବାହାଘର ସରିଛି ଆଜ୍ଞା, ମାସେ ଭିତରେ ସୋ ବନ୍ଦ ହେଇଗଲା। ବୁଧ ଭାଇକି ଫୋନ୍ କଲି, ଭାଇ ସୋଟା କାହିଁକି ବନ୍ଦ କରିଥିଲେ, ମୁଁ ଯାଇଥାନ୍ତି, ମିଛ ପ୍ରଶ୍ନର ଟିକେ ମୋତେ ଆନ୍ସର କହିଦେଇଥାନ୍ତ, ଆଉ ମୁଁ ଟିକେ ଯାଇଥାନ୍ତି। ଭାଇ ଗଲା, ଆଉ ମୁଁ ତ ତାଙ୍କ ରୂପ ବେକ ଦେଖି ଡରିଗଲି ଆଉ ସୋ ବନ୍ଦ କରିଦେଲି, ଆଉ ବୁଧ ଭାଇ ମୋର କହିଲେ ଆଉ କ'ଣ କରିବି ସେଇ କଥା। ବୁଧ ଭାଇଙ୍କ ପାଇଁ ଝିଅ କେମିତିକା ହବା ଦରକାର? ବୁଧ ଭାଇ ତ ମୋର ଭାରି ବଢ଼ିଆ ଭାଇ ମୋର, ସେ କାହାକୁ କିଛି ଆଜ୍ଞା କୁହନ୍ତିନି, ଆଉ ଭାରି ଶାନ୍ତଶିଷ୍ଟ ଭାଇ, ସେ କେଉଁ ଝିଅଙ୍କୁ ଆଡ଼ ଆଖିରେ ବି ଚାହାନ୍ତିନି। ଆଉ ମୋତେ କେମିତି କେମିତି କ'ଣ କହିଛନ୍ତି ଗୋଟେ ଝିଅ ଦେଖିଦେବ ବୋଲି, ମୁଁ ଯେତେ ଥର କହୁଛି ଭାଇ ଟିକେ ଶୀଘ୍ର ବାହା ହେଇଯାଅ ବୁଧ ଭାଇ, ଭାଇ ରାଜି ହେଉନାହାନ୍ତି, କହୁଛନ୍ତି ତୁ ଜାଣିନୁ ସେ ସିରିଏଲ୍ କରିକରି ମୁଁ ଇରିଟେଟ୍ ହେଇଯାଇଛି, ସେ ସାଧବ ବୋହୂମାନଙ୍କୁ ଦେଖି ଦେଖି ମୁଁ ଇରିଟେଟ୍ ହେଇଯାଏ, ସେଇଥିପାଇଁ ସୋ ଚାଲିଲା, ଆଉ ତୁ ସେ ବାହାଘର ଚକ୍କରରେ ମୋତେ ପକା ନା ବୁଧ ଭାଇ ମୋର କହୁଛନ୍ତି। ସମସ୍ତେ କହୁଛନ୍ତି କ'ଣ ବୁଧ ଭାଇଙ୍କର କୁଆଡ଼େ ବଲିଉଡ଼ରେ କେଉଁ ହିରୋଇନ୍ ସହିତ ସମ୍ପର୍କ ଥିଲା ବୋଲି, କିଏ ସେ କହିଲା? ମୋ ଭାଇ ତ ସେମିତି ହେଇନି, ମୋ ଭାଇ ମାଛିକି ମୋ ଗୁଏନି, କେଉଁ ଝିଅକୁ ଆଡ଼ ଆଖିରେ ଚାହିଁନି। ବୁଧ ଭାଇ କାହାକୁ ପ୍ରେମ କରୁନାହାନ୍ତି? ବୁଧ ଭାଇ କାହାକୁ ପ୍ରେମ କରୁନାହାନ୍ତି, ମୋ ଭାଇ ପ୍ରେମର ପ ଅକ୍ଷର ଜାଣିନି, ମୋ ତ ଦୂରରେ ଅଛି, ଆଉ ସେ ପ୍ରେମ କ'ଣ କରିବ, ସେ ଆଜି ଯାଏଁ କେଉଁ ଝିଅକୁ ଆଡ଼ ଯଦି ଚାହିଁଥାନ୍ତେ ଆଜି ଯାଏଁ ସିଏ ବ୍ୟାଚଲର୍ ଥାନ୍ତେ, ବୁଧ ଭାଇ ମୋର କେବେଠୁ ଗୋଟେ କେଉଁଠୁ କ'ଣ ଉଠେଇକି ଆଣି ଘରେ ରଖିଦେଇଥାନ୍ତି। ଆପଣଙ୍କ ଭାଇ କିଏ ଧୋକା ଦେଇନାହାନ୍ତି? ଧୋକା ମୋ ଭାଇ କିଏ ଧୋକା ଦେବ, ଯଦି ସେ ଗୋଟେ ଲକି ପର୍ସନ ଝିଅ ସେମିତି କିଏ ଆସିନାହାନ୍ତି ମୋ ଭାଇ ଜୀବନରେ ପ୍ରେମ କରିବାକୁ, ଯଦି କରିଥାନ୍ତେ ମୋ ଭାଇ ସାଙ୍ଗେ ସାଙ୍ଗେ ବାହା ହେଇଥାନ୍ତା, ମୋ ଭାଇର ତ ଧୋକା ଫୋକା ଦେବାର ଓକାତ ନାହିଁ। ଇଣ୍ଡଷ୍ଟ୍ରିରେ କହୁଛନ୍ତି ଯେ ବୁଧାଦିତ୍ୟ ମହାନ୍ତି କାହାକୁ ଜଣଙ୍କୁ ପ୍ରେମ କରୁଥିଲେ, ସିଏ ଧୋକା ଦେବାରୁ ବୁଧାଦିତ୍ୟ ମହାନ୍ତି ବାହାହେଉନାହାନ୍ତି। ମୋ ବୁଧ ଭାଇକି କିଏ ଧୋକା ଦେବ, ସେ ଇଣ୍ଡଷ୍ଟ୍ରିରେ ଯାଏ ସେ ନଅକୁ ଛଅ ନଗେଇ କହିବେ ସେମାନେ ସବୁ ସବୁ କାମ, ଆଉ ମୋ ଭାଇ କାହାକୁ ପ୍ରେମ କଲେ? ବୁଧ ଭାଇ ମୋର ଭାରି ବଢ଼ିଆ ଶାନ୍ତ ସରଳ ଶିଷ୍ଟ ପିଲାଟିଏ, ଫିଲ୍ମରେ ଝିଅଙ୍କ ସହିତ ରୋଲ୍ କରିବ ନାଚ କରେ ବୁଧ ଭାଇ ମୋର, ମୋ ଅନୁଭବ ଭାଇ କୁହନ୍ତି, ଆଉ ସିଏ କାହାକୁ ଧୋକା ଖାଇକି ବାହାଘର ହେବା ପାଇଁ ମନା କରିବି? ସିଏ ତ ମୋର ଭାରି ବଢ଼ିଆ ଭାଇ, ମୁଁ ତ ବୁଧ ଭାଇ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଝିଅ ଖୋଜିବି ବୋଲି ଯୋଜନା କରିଛି, ବହୁତ ଶୀଘ୍ର ମଧ୍ୟ ବାହାଘର ହେଉଛି।